ମର୍ମାହତ ତା ସହିତ ମହେଶ୍ୱର ମହାନ୍ତିଙ୍କର ଏ ବ୍ୟକ୍ତିତ୍ୱକୁ ନେଇ କ'ଣ କହିବେ, ରାଜନୈତିକ କ୍ୟାରିୟରକୁ ନେଇ କ'ଣ କହିବେ? ଦେଖନ୍ତୁ, ସେ ଜଣେ ଲୋକପ୍ରିୟ ନେତା ଥିଲେ ଏବଂ ପୁରା ମ୍ୟୁନିସିପାଲିଟି ସ୍ତରରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଆସ୍ତେ ଆସ୍ତେ ସେ ବିଧାୟକ ହୋଇଥିଲେ ଏବଂ ବିଧାୟକ ମଧ୍ୟ ବାରମ୍ବାର ସେ ରିପିଟେଡ୍ ହେଇଥିଲେ, ବହୁତ ପୁନର୍ବାର ପୁନର୍ବାର ଭୋଟ ପାଇଯାଉଥିଲେ ଏବଂ ପ୍ରଥମରୁ ସେ କଂଗ୍ରେସକୁ ଡିଫିଟ୍ କରିଥିଲେ, ଯୋଉଟାକି କଂଗ୍ରେସର ଦୁର୍ଗ ଥିଲା ପୁରୀ, ଏବଂ ପରବର୍ତ୍ତୀ ଅବସ୍ଥାରେ ମ୍ୟୁନିସିପାଲିଟି ଅନ୍ୟାନ୍ୟ ପାଖାପାଖି ନିର୍ବାଚନ ମଣ୍ଡଳୀରେ ମଧ୍ୟ ତା ପ୍ରଭାବ ପଡ଼ୁଥିଲା। ଏବଂ ଦ୍ୱିତୀୟରେ ଦେଖିଲେ ସେ ଯଦି ତାଙ୍କର ବ୍ୟକ୍ତିତ୍ୱ ଦେଖିବେ, ପୁରୀ ଭଳିଆ ଛୋଟ ଜାଗାରେ ଲୋକଙ୍କ ସାଙ୍ଗରେ ମିଶିବା ତାଙ୍କର ଗୋଟେ ପ୍ରାଧାନ୍ୟ ଗୁଣ ଥିଲା, ଲୋକଙ୍କୁ ଦେଖାହେବା, ସେ ନିଜେ ମୋଟର ସାଇକେଲ ସ୍କୁଟିରେ ବୁଲିବା, ତେଣୁ ତାଙ୍କର ସୋସିଆବିଲିଟି ଆଙ୍ଗେଲଟା ବହୁତ ଭଲ ଥିଲା, ସେ ଯାହାକି ସେ ଲୋକପ୍ରିୟ ଥିଲେ 2019ରେ, କିନ୍ତୁ ସେ ମେଣ୍ଟେନ୍ କରିପାରିନଥିଲେ ଯାହାଫଳରେ ସେଠି ହାରିଯାଇଥିଲେ। କିନ୍ତୁ ମୋଟାମୋଟି ଭାବେ ତାଙ୍କ କ୍ୟାରିୟରଟା ଜଣେ ପପୁଲାର ଲିଡର ହିସାବରେ ଥିଲା, ଗୋଟେ ଜନପ୍ରିୟ ନେତା ହିସାବରେ ତାଙ୍କର ପୁରା ସମସ୍ତେ ତାଙ୍କୁ ବେଶ ଜାଣନ୍ତି, କାହିଁକି ନା ଜନପ୍ରିୟ ନେତା, ସେ ସମସ୍ତଙ୍କ ପାଖକୁ ଯାଆନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତି। ବହୁତ ବହୁତ ଧନ୍ୟବାଦ ସିମିଶ୍ର।